ସକାଳଟି ଆରମ୍ଭ ହେଲେ କାହାର କେଉଁ ଚିନ୍ତା, ମୋର ପା କାଲି ଖାଇବା ଚିନ୍ତା। ଆଉ ସାଙ୍ଗମାନେ ଏଇ ତ ଜୀବନ, ଆଜି ମଲେ ପା କାଲିକି 2 ଦିନ, ଯାହା ମିଳୁଛି ଯେଉଁଦିନ ତାକୁ ଖାଉଥାନ୍ତୁ ସବୁଦିନେ। ଗୋଲ ଗୋଲ ବାଇଗଣ ସହ କରିଥିଲି ଭେଣ୍ଡି ଆଳୁ ଭଜା, ତା ସହିତ କରିଥିଲି ମାଙ୍କ ପସନ୍ଦ ଶାଗ ଭଜା। ଆଈ ଆଜି କରିଥିଲେ ଚିକେନ କଷା। ଆଈଙ୍କ ହାତରେ ପା ଯାଦୁ ଅଛି, ଯିଏ ଖାଇବ ତାକୁ ହେଇଯିବ ପୁରା ନିଶା। ଘରେ ଆଜି ହୋଇନଥିଲା ଆମିଷ, ମୋର କ'ଣ ଯାଉଛି, ମତେ ପା ମାଗଣା ମାଗଣା ମିଳିଯାଉଛି। ଆଉ ତୁ ତ ମାଗି ଖାଏ, ତୋର କ'ଣ ଯାଉଛି। ସନ୍ଧ୍ୟାବେଳେ ନଣନ୍ଦ ଭାଉଜଙ୍କର ଚାଲିଥିଲା ଏଠି ଖଟି, ଆମ ସାଙ୍ଗରେ ଥିଲା ଏଇ ମୁଢ଼ି ବେଲାଟି। ଟିଭି ଦେଖି ଦେଖି ମୁଢ଼ି ବେଲାଟିକି ସରିଯାଇଥିଲା, ଦେଖୁ ଦେଖୁ ପା ରାତି ହୋଇଯାଇଥିଲା। ଗରମ ସକାଶେ ନିଦ ହେଉନଥିଲା, ସେଥିପାଇଁ ପା ଚାଲିଥିଲା ଏଠି ଖଟି। ତାଙ୍କ କଥା ଶୁଣି ମୋ ମନଟା ହେଉଥିଲା ଛାଟି ପିଟି, କାରଣ ମୁଁ ବୁଝିପାରୁନଥିଲି। ସେମାନଙ୍କ କଥାଟି ଲାଇକ୍ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ।